ଯେମିତିକି ବଡ଼ି ପାମ୍ପଡ଼ ଆଚାର ସେସବୁ କେମିତି ଆମ ଗ୍ରୁପ୍ ମଧ୍ୟରେ ଆମେ କରିପାରିକି ଆମେ ସେ ଜିନିଷଟା ତାଙ୍କରୁ ଲୋନ୍ ଆଣିକି କରିବା, କିନ୍ତୁ ସିଏ ଆମଠୁ ସେ ଜିନିଷଟା ନେବେ ଆସିକି ଆମକୁ ସେମାନେ ଲୋନ୍ ଦେବେ ପ୍ଲସ୍ ଆମଠୁ ସେ ଜିନିଷଟା ନେବେ। ଆଉ ତା'ର ବି ଫାଷ୍ଟ କଥା ହେଉଛି ସାନିଟାରୀ ପ୍ୟାଡ୍ ଉପରେ ତାର ବି ରହୁଛି ମାନେ ଆମେ ଯେମିତି ବାହାରୁ ସେଇ ଜିନିଷଟା କିଣିବେ 30 ଟଙ୍କାରେ କିଣନ୍ତି, ସେଇଟା କ'ଣ ଆମକୁ ସେଇଟା ଯୋଗେଇବ ସେ 20 ଟଙ୍କାରେ, 20 ଟଙ୍କା ଯୋଗେଇବ ଆମର 10 ଟଙ୍କା ଆମର ଏଇଟା ସେଭ୍ ହେଇକି ରହିଲା। ଆମର ମନେରେ କେମିତି ସେଭ୍ ହେବ କି ସେଇଟାକୁ ତୁମେ ଯଦି ଚାହିଁବ ସେଇଟାକୁ ତୁମେ ବିଜନେସ୍ ବି କରିପାରିବ। ଯେମିତିକି ତୁମେ ଯଦି ଚାହିଁବ ସେଇଟାକୁ ଲିଡ୍ କରିକି ଆଣିକି ତାଙ୍କଠୁ ସେଇଟା ବି ବାହାରେ ତୁମେ ବିଜନେସ୍ ବି କରିପାରିବ। ବାହାରେ ବୋଲି କ'ଣ ଆମର 20ଟା ଯେଉଁ ଗ୍ରୁପ୍ ହେବ 3ଟା ପଞ୍ଚାୟତରେ ତ ଆମ ପଞ୍ଚାୟତରେ କେବଳ 7ଟା ଗ୍ରୁପ୍ ହେବ ଆମର। 3ଟା ପଞ୍ଚାୟତରେ ଯେଉଁ 20ଟା ଗ୍ରୁପ୍ ହେବ ତାଙ୍କ ଭିତରେ ତୁମେ କନେକ୍ସନ୍ ରଖିକି ତାଙ୍କୁ ତୁମେ ଦେଇପାରିବ, ତାଙ୍କୁ ଦେଇପାରିବ। ସେଇଟା ହେଉଛି ଆମର ଫାଷ୍ଟ ଲକ୍ଷ୍ୟ ଆଉ। ବୁଝିପାରିଲେ ଯାହା କହିଲେ ପଚାରନ୍ତୁ।